ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଖୋଜନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା, ପଞ୍ଚାୟତ ସମିତି ଅଫିସ୍ ବଲାଙ୍ଗୀର ରିକ୍ୱାୟାରମେଣ୍ଟ 2022। ଦେଖନ୍ତୁ ପଞ୍ଚାୟତ ସମିତି ଅଫିସ୍ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ରହୁଛି। ଦେଖନ୍ତୁ ପୋଷ୍ଟର ନାଁ ରହୁଛି, ଯୋଗାଣ ସହାୟକ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଯାହାର କି ନମ୍ବର ଅଫ୍ ପୋଷ୍ଟ ରହୁଛି, ଗୋଟେ ପୋଷ୍ଟ ଭ୍ୟାକେଣ୍ଟ ଅଛି ଏବଂ ଏହାର ଦରମା ରହିବ 6,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରି ମିଳିବ। ଦେଖନ୍ତୁ ଜବ୍ ଲୋକେସନ୍ ରହୁଛି ଆପଣଙ୍କର ବଲାଙ୍ଗୀରର ପୁଇଁତଳା ବ୍ଲକ ଅନ୍ତର୍ଗତ ବୈସରା ଗ୍ରାମ ପଞ୍ଚାୟତ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଏହାର PDF ଲିଙ୍କ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇଠି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତା'ପରେ ଦେଖନ୍ତୁ ଆପ୍ଲାଏ ମୋଡ଼ ଆପଣଙ୍କର ଅଫ୍ଲାଇନ୍ରେ ରହିବ ଏବଂ ଏଇ ଅଛି ତା'ର ଅଫିସିଆଲ୍ ୱେବସାଇଟୁ www.bolangir.nic.in। ତା'ପରେ ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣଙ୍କର 10ମ ଆପଣ ପାସ୍ କରିଥିବା ଦରକାର। 10ମକୁ ଛାଡ଼ିକି ଯଦି ଆପଣ +2 କିମ୍ବା ଗ୍ରାଜୁଏସନ୍ ଯଦି କରିଛନ୍ତି ତ ତାହେଲେ ଆପଣଙ୍କୁ ପ୍ରିଫରାନ୍ସ ଦିଆଯିବ। ୟା ପାଇଁ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ନାହିଁ, 10th, +2 ଏବଂ ଗ୍ରାଜୁଏସନ୍ର ମାର୍କକୁ ଆଡ଼୍ କରାଯିବ, ଯାହାର ଅଧିକା ମାର୍କ ଥିବ ସିଏ ହିଁ ସିଲେକ୍ସନ୍ ହେବ। ତା'ପରେ ଦେଖନ୍ତୁ ଏଜ୍ ଲିମିଟ୍, ଏସବୁ ପୋଷ୍ଟ ପାଇଁ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏଜ୍ ଦେଖନ୍ତୁ 21ରୁ 35 ଭିତରେ ହୋଇଥିବା ଦରକାର। ତା'ପରେ ଦେଖନ୍ତୁ ଆପ୍ଲିକେସନ୍ ଫି, ଏସବୁ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିକ୍ରେ ହିଁ ସିଲେକ୍ସନ୍ ହେବ, ୟା ପାଇଁ ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ନାହିଁ। ତା'ପରେ ଦେଖନ୍ତୁ ହାଉ ଟୁ ଆପ୍ଲାଏ, ଦେଖନ୍ତୁ ଯେଉଁମାନେ ବି ସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରାର୍ଥୀ ନିଶ୍ଚିତ ଭାବରେ ସେହି ବୈସରା ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ହୋଇଥିବା ଦରକାର। ଅଲଗା ପଞ୍ଚାୟତର ପିଲାମାନେ ଏଟାକୁ ଆବେଦନ କରିପାରିବେ ନାହିଁ, ଓନ୍ଲି ଲୋକାଲ୍ କ୍ୟାଣ୍ଡିଡ଼େଟ୍ ମାନେ ଏଟାକୁ ଆବେଦନ କରିପାରିବେ। ଫାର୍ଷ୍ଟ ଆପଣ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ସେଟାକୁ ସଠିକ୍ ଭାବରେ ଫିଲ୍ଅପ୍ କରିକି ତା ସହିତ ଆପଣଙ୍କର ଅନ୍ୟାନ୍ୟ ଡକ୍ୟୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିକି ଦେଖନ୍ତୁ ତଳେ ତା'ର ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇଦେବାକୁ ପଡ଼ିବ। ଏଇଠି ଅଛି ଦେଖନ୍ତୁ ତା'ର ଆଡ୍ରେସ୍, ବ୍ଲକ୍ ଡେଭଲପମେଣ୍ଟ ଅଫିସର୍, ପୁଇଁତଳା, ଓଡ଼ିଶା। ଦେଖନ୍ତୁ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇଦେବାକୁ ପଡ଼ିବ, ଓନ୍ଲି ବୈସରା ଗ୍ରାମ ପଞ୍ଚାୟତର ପିଲାମାନେ ଏହିସବୁ ପୋଷ୍ଟକୁ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍, ଦେଖନ୍ତୁ ତା'ର ଡେଟ୍ ଅଫ୍ ନୋଟିଫିକେସନ୍ ହେଇଛି 6/12/2022 ଏବଂ ଆବେଦନର ଶେଷ ତାରିଖ ରହୁଛି 21 ଡିସେମ୍ବର 2022। ତା'ପରେ ଦେଖନ୍ତୁ ଯେଉଁମାନେ ବି ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିକି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।